ସ୍କୁଲ ବସ୍ କୁଣ୍ଡକୁ ଟ୍ରକ୍ ବି ଅଧା ସୁନା। ବସ୍ ଭିତରୁ ଶୁଭୁଥିଲା ବଞ୍ଚାଓ ବଞ୍ଚାଓ ଚିତ୍କାର। ଲୋକେ ଧାଉଁଥିଲେ ଉଦ୍ଧାର କରିବା ପାଇଁ। ଗୁଣ୍ଡ ହୋଇଯାଇଥିଲା ବସ୍ ଓ ଟ୍ରକ୍। ଦେଖଣା ହାରିକ ଛାତି ଥରି ଉଠୁଥିଲା ଏହି ଭୟଙ୍କର ଦୁର୍ଘଟଣାକୁ ଦେଖିବା ପରେ। ସକାଳୁ ସକାଳୁ ସ୍କୁଲ ଅଭିମୁଖେ ଶିକ୍ଷକ ମାନଙ୍କୁ ନେଇ ବାହାରିଥିଲା ବସ୍। ହୋଇଥିଲା ଦୁର୍ଘଟଣାର ସମ୍ମୁଖୀନ। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବା ପରେ ବହୁତ ଦୂର ଯାଏଁ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଲୋକେ ଏହି ଶବ୍ଦ କେଉଁଠୁ ଆସିଲା ଜାଣିବା ପାଇଁ ଧାଇଁବାକୁ ଲାଗିଥିଲେ। ଆଉ ଦେଖିଥିଲେ ମଝି ରାସ୍ତାରେ ଘଟିଯାଇଛି ସାଂଘାତିକ ଘଟଣା। ବସ୍ ଭିତରୁ ବିକଳ ହେଉଥିବା ଶିକ୍ଷକମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ବ୍ୟସ୍ତ ହୋଇଉଠିଲେ। ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଆଉ ଚିତ୍କାର ଛାଡ଼ୁଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରୁଥିଲେ ସ୍ଥାନୀୟ ଲୋକେ। ତେବେ ଏଭଳି ସାଂଘାତିକ ଦୁର୍ଘଟଣା ବେଲପାହାଡ଼ ରାସ୍ତାର ତାରିଣୀ ମନ୍ଦିର ନିକଟରେ ଗତକାଲି ସକାଳେ ଘଟିଯାଇଥିଲା। ସ୍କୁଲ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଜଣାଯାଇଛି। ସକାଳେ ସ୍କୁଲ ବସ୍ଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଝାରସୁଗୁଡ଼ାରୁ ବନ୍ଧବାହାଳ ଅଭିମୁଖେ ଯାଉଥିଲା। ଜାତୀୟ ରାଜପଥ 49 ତାରିଣୀ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ବସ୍ରେ ଡ୍ରାଇଭରକୁ ମିଶାଇ 25 ଜଣ ଥିଲେ। ପୋଲିସ ବସ୍ ଓ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।